କହିଲୁ ମୁଁ ବିଗାଡ଼ି ଦେଲି ହେଇକି ଅନାନି ଅନେଇଲୁ ଗୋଟିଏ ହାତ ତୋର ଅଚଳ ହେଇଛି ଏତେ ଆଉ ଗୋଟେ ହାତ ଭଲ ଥିଲେ ତୁ କେତେ ହେଇଥାନ୍ତୁ ସବୁ ଯେମିତି ଆଲୁଅ ସବୁବେଳେ ଖାଲି ଉପରେ ଉଡ଼ିଥାନ୍ତି ଆଉ ତଳକୁ ଆଇଥାନ୍ତି ଯେ ମତେ ବାଡ଼େଇଥାନ୍ତି ମୁଁ ତତେ ଖବରଦାର କହିଦଉଛି ମନୁଆ ଆଉ ଥରେ ଯଦି ଗାଁକୁ ଯାଇ ତାସ ଖେଳୁ ତାହେଲେ ତୁ ମତେ ଚିହ୍ନିବୁ ସବୁ ମନା କରିବୁ ତାସ ଖେଳିବାକୁ ଜମା ମନା କରିବୁ ଜାଣିଛୁ ନା କଣ ଜାଣିଛି ଦିନକୁ 2-4 ଘଣ୍ଟା ତାସ ନ ଖେଳିଲେ ମତେ ଯେମିତି ଲାଗେ ମୋ ଜନ୍ମଟା ବେକାର ହେଇଗଲା କଣ କରିଲୁ ଜନ୍ମଟା ବେକାର ହେଇଗଲା ନା ନାଇଁ ବେକାର ହେଇଗଲା ଏଇଠି ଦେଖିଲୁ ସେ ବଳିଆକୁ କେମିତି ମାଲ ଗୋଦାମରେ ଦଣ୍ଡି ଟେକି ଟେକି ତା ହାତ ଦିଟା ପିଣ୍ଡି ହେଇଗଲାଣି ଯେମିତି ଗୋଟେ ଭାରି ବଡ କାମଟେ କରିଦେଇଛି ଆଉ କେହି କରିପାରିବେନି ଆଉ ବଡ କାମଟେ ତ କେବା ମୁଁ କଣ କରିବି ସବୁ ଯେମିତି ଆଲୁଅ କରି ପକେଇଥାନ୍ତ କିଛି ଆଦର ହବନି ଦେଖିଲୁ ସେ କେମିତି ପାଠ ପଢି ସେ ଚାକିରି କରିବାକୁ ବସିଲାଣି ମନେ ରହିବ ସବୁ ତ ଯେମିତି ଏକାଥରେ ଚାଲି କାହ୍ନୁ ଆରେ ପାଗଳା ତା କଥା ଛାଡ଼ି ତୁ ଆଗ କହିଲୁ ତୋ ଇଣ୍ଟରଭ୍ୟୁ ସବୁ କଣ ହେଇଛି କଣ କହିଲୁ ତୁ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛୁ ତୋର ଚାକିରିଟା ନିଶ୍ଚୟ ଛୁଆ ସରକାରୀ ଚାକିରି ଚେୟାରମ୍ୟାନ ସାର୍ କହିଛନ୍ତି 50,000 ଟଙ୍କା ନଦେଲେ ଆପଏଣ୍ଟମେଣ୍ଟଟା ମତେ ମିଳିବନି 50,000 ଟଙ୍କା ବଡ଼ ଭାଇଙ୍କୁ ତ କହିବାକୁ ସାହସ ହଉନି କାକିମା ସିଏ ବି କୋଉଠୁ ଆଣିକି ଦେବେ ମୁଁ ତାକୁ କେମିତି ମାଗିବି ଦିନ ରାତି ମାଲଗୋଦାମରେ ଦାଣ୍ଡିଆଗିରି କରି ସେ ଯୋଉ 150 ଟଙ୍କା ଆଣୁଛନ୍ତି ସେ 150 ଟଙ୍କାରେ ଖାଇବା ପିଇବା ଠାରୁ ଆରମ୍ଭ କରି ଘର ଭଡ଼ା ପର୍ଯ୍ୟନ୍ତ ହେଇଯାଉଛି ମୁଁ ତାକୁ କେମିତି ମାଗିବି ସେବା କୋଉଠୁ ଆଣିକି ଦେବେ ଆରେ କାହ୍ନୁ 50,000 ଟଙ୍କା ଆରେ 50,000 ଟଙ୍କା ଆମକୁ କିଏ ଦବ କାଢିକି ବା ଦବ ହଁ କାକିମା ମୁଁ ବଡ଼ ବାବୁଙ୍କ ସହିତ କଥା ହେଇଛି 10-12 ଦିନ ଭିତରେ 50,000 ଟଙ୍କା ଦେଇଦେଲେ ଚାକିରିଟା ମତେ ମିଳିଯିବ ତା ନହେଲେ ସେ ଅନ୍ୟ କାହାକୁ ଦେବେ କାହ୍ନୁରେ ତୋ ପାଠ ପଢିବା ପାଇଁ ଗାଁରେ ଯୋଉ 15 ଗୁଣ୍ଠିଆ ଜମି 2.5 ଏକର ଆମ୍ବ ତୋଟା ଆଉ 20 ମିନି ମାଛ ପୋଖରୀ ଥିଲା ତୋ ପାଠ ପଢାରେ ତ ମୁଁ ସବୁ ବିକ୍ରି କରି ସାରିଛି ଆଉ କଣ ଅଛି ଯେ ତୋ ଚାକିରି ପାଇଁ ତାକୁ ବିକ୍ରି କରି ଟଙ୍କା ଦେବି କହିଲୁ ଆମ କାହ୍ନୁ ଚାକିରି କରିବ ଆମର ଚାକିରି କରିବ ଲୋ ଗାଁର ଯୋଉ 15-20 ମିନିଟ୍ ଜମିଟା ଅଛି ଆଲୋ ଖବର କାଲି ଘରଟା ଯୋଉଠି ଅଛି ଆଲୋ ସରପଞ୍ଚ ଯୋଉଠି ଧାନ କଲେ ବସି ବୋଲି କହୁଥିଲା ତାକୁ ସେଇ ସରପଞ୍ଚକୁ ଦେଇଦେଲେ ସିଏ ବା ମିନିମମ୍ 50,000 ଟଙ୍କା ଦେଇଦବ ଶେଷରେ ସେ ଡିହଟାକୁ ବିକି କଣଟା ଅସୁବିଧା ହେଇଗଲା କହିଲୁ ଆମ କାହ୍ନୁ ସରକାରୀ ଚାକିରି କରିବଟି କମ ବଡ କଥା कौनटा असुविधा है नहीं नहीं कौनटा असुविधा है ये कानू आई ये तू सरकारी चाकरी करबी ये गाँव से ढीटा पड़ी रही कौन हम कहलु बरम तू सरकारी चाकरी खंडे कर हमर सब दुख चली कानू हमर सब चिंता चली अरे बनुआ पाठ जमी आंबो तोटा अरे माछ पोखरी सब तो जाइथिना शेषरे से शेष सकल घर बेहटा को बिके देले तो सब दिन पई भिकारी हेई जी मोरे जाऊ इना काली हम कानो एटा सरकारी चाकरी कर दऊ देखिबू सीए गोटा फर्स्ट क्लास कोठा पे किन दबो ओय ना को कहछ कानोई अरे हां सरकारी चाकरी का मिली जाऊ हां बैंक रे गोटा हाउस बिल्डिंग लोन मिली जाऊ आ से टका रे गोटा 4 बेडरूम कोठा किनि दबो कोठा बढ़िया हो कानोई तू मत आगे कहलु जो घरडो बेरडो कहलु सेटा कोठी का मत बुझी अरे हुंडाटा एते की बुझी पानु अरे चारी बखरिया सोईबा घर चारी बखरिया सोईबा घर इनो हो सुनुचु इने कानोई कोन कोन सुनुचु ओरे चारी बखरिया सोईबा घर किन दबो आमो चारि जन कर चलिया को जमारो असुविधा हो नै कानोई तू खाली सरकारी चाकरी कर कोन करी कोन करी टका को पूरा भाड़े की सामान बने देबी ये सब बेला मते केंत कोन कोइ चिड़ो चंद के किछ कोना ये अरे सरकारी चाकरी कर रे छोटवा खाली सरकारी चाकरी कर सकता है कोन कर
ମୁହଁ ଦବୁ ହଉ ହଉ ସରପଞ୍ଚକୁ ସେ ଜମି ଟପିକି 50,000 ଟଙ୍କା ଆଣି କାନ ଭିତରେ ଦେଲା। ଓହୋ ପୁଣି ସେଇ ମନୁଆ ଆରେ ଗାଁ ସେ ଝିଅଟା କରିବେ କଣ ହବ କହିଲୁ? ତୁ ସତ କହୁଛୁ ବୋଉ ସତ କହୁଛି ଆଗଟା ଆମର ଚାକିରି କରିବ ଆମର ସବୁ ଦୁଃଖ ଚାଲିଛି ସବୁ ଚିନ୍ତା ଚାଲିବ ଯା ତୁ କିଛି ଭାବନା ଯା ଗାଁକୁ ସଳ ଯାଇ ସରପଞ୍ଚକୁ ସେ ଜମିଟା ରଖି 50,000 ଟଙ୍କା ଆଣି କାନ ଭିତରେ ଦେଲା। ଠିକ ଅଛି ମନୁଆ ଠିକ ଅଛି ତୁ ଯେତେବେଳେ ମତେ ବାଧ୍ୟ କରୁଛୁ ମୁଁ ଆଜି କାହାକୁ ଚିପି ଆଉ ସେ ଢିଅଟାକୁ ମୁଁ ସବୁଦିନ ପାଇଁ ବିକି ଦେବି। ସେମାନେ ପୁରା ତତେ 8-10 ଦିନ ସମୟ ଦେଇଛନ୍ତି ତୁ ମୋଟେ ବ୍ୟସ୍ତ ନା ମୁଁ ଆଜି ଗାଁକୁ ଯିବି ଆଉ ସେ ଢିଅଟାକୁ ବିକ୍ରି କରି 50,000 ଟଙ୍କା ଆଣି ତତେ 3-4 ଦିନ ଭିତରେ ନିଶ୍ଚୟ ଦେବି। ତମ ମା ପୁଅ ଋଣ ସୁଝି ପାରିବନି ଆମ ବାପା ମା ବଞ୍ଚିଥିଲେ ବି ଆରେ ସେମିତି କଣ କହୁଛୁ ରେ ଆରେ ତୁ କଣ ମତେ ପର ବୋଲି ଭାବୁଛୁ ପିଲାଟି ଦିନରୁ ତମ ଦି ଭାଇକି ମୁଁ କେବେ ପର ବୋଲି ଭାବିନି ମତେ ଯେମିତି ଲାଗେ ମନୁଆ ଭଳି ତମେ ଦି ଜଣ ହଉଛ ମୋର ପୁଅରେ ହେଲେ କାହ୍ନୁ କେବଳ ସେଇ ବଳିଟା ପାଇଁ ମୋର ଚିନ୍ତାରେ ଜାଣିଛୁ କାହ୍ନୁ ଆରେ ତୋ ପାଖରେ ମୁଁ ଥିବି କି ନାଇଁ ସେ କଥା କହିପାରୁନି ଏଇ ମନୁଆଟା ଥିବ କି ନାଇଁ ସେ କଥା ବି କହିପାରୁନି ହେଲେ ତୋ ରକ୍ତର ଭାଇଟା ତୋ ପାଖରେ ନିଶ୍ଚୟ ଥିବ ରେ ଆରେ କାହ୍ନୁ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛକେ ନିଜ ରକ୍ତର ଭାଇକି ପର କରିଦେବୁନୁ ମୋ ବଳିଆ ମନରେ ଟିକେ ବି କଷ୍ଟ ଦେବୁନୁ। ମୁଁ ସତ କହୁଛି ରେ କାହ୍ନୁ ମୋ ବଳିଆ ମନରେ ଟିକେ କଷ୍ଟ ହେଲେ ମୋଟେ ସହି ପାରିବିନି ମୁଁ ବହୁତ କାନ୍ଦିବି ରେ କାହ୍ନୁ ମୁଁ ବହୁତ କାନ୍ଦିବି। ଶେଷରେ କାହ୍ନୁ ପାଇଁ ତ ଘର ତୋଳି ଝିଅଟାକୁ ବିକି ଦବୁ। ଆରେ ଭଳି ଆରେ ତୁ ସେମିତି କାହିଁକି ଭାବୁଛୁ ରେ ତୁ ସେମିତି କାହିଁକି ଭାବୁଛୁ ଆରେ ଆରେ ମୁଁ ପୁରା ତମ ମାନଙ୍କର ମା ଯେତେ ଦିନ ବଞ୍ଚିଥିବି ତମରି ମାନଙ୍କ ପାଖରେ ଥିବି ଆଉ ଯେତେବେଳେ ମୁଁ ମରିଯିବି ନାଇଁ କାକିମା ସେମିତି ଅମଳ କଥା କେବେ ମୁହଁରେ ଧରିବନି କେବେ ମୁହଁରେ ଧରିବନି। ଆରେ ପାଗେଳା ମୁଁ କଣ ଏତେ ଶୀଘ୍ର ମରି ଯାଉଛି ତମ ମାନଙ୍କୁ ଛାଡି କଣ ଆର କରିକି ଚାଲି ଯାଉଛି ଏତେ ଶୀଘ୍ର ଯିବିନି ରେ ମୋ କାହ୍ନୁକୁ ଆଗ ହାତକୁ 2 ହାତ କରିବି ତାପରେ ଯାଇ ଯୁଆଡେ ଯିବା କଥା ଯିବି। ନାଇଁ କାକିମା ତୋ କଥା ଉପରେ ଘର ଚାଲିବ କାକିମା ଭଲ ଚାକିରିଟେ କୋଉଠୁ ବୁଝାବୁଝି କଲ ଏଇଟାର ଆମେ ବାହାଘର ଶୀଘ୍ର ସାରିଦବା। କାହାର କିଛି ବୁଝିବା ଦରକାର ନାହିଁ ମୁଁ ଝିଅ ଦେଖିଛି ଖାଲି ଡେଟ୍‌ଟା ଫାଇନାଲ କରି କହିଲ ତୁ ଝିଅ ଦେଖିଛୁ ଆଉ ଆରେ ମନୁଆ ତୁ କୋଉ ଗାଈର ଗୋବର ବା ଝିଅ ଦେଖି ବାହାଘର ଡେଟା ଫାଇନାଲ କରିବାକୁ ବସିଛୁ। ଦେଖିଛି ବୋଲି କହୁଛି ନା ତୁ କାକିମା କଣ ସେ ଝିଅକୁ ଦେଖିଛୁ? ବଢିଆ ଝିଅଟା ଆରେ ମନୁଆ ସେ ଝିଅର ନାଁ କଣ ଗାଁ କୋଉଠି କଣ କରୁଛି ସେ? ତୁ ଯଦି ମତେ ଏତେ କଥା ପଚାରିବୁ ମୁଁ କଣ କହିପାରିବି ଆଉ ମୁଁ ଖାଲି ଦେଖିଛି ନା ଆଉ ଖାଲି ଦେଖିଛୁ? ଆରେ ଖାଲି କାହାକୁ ଦେଖିଛୁ? ସେଇ ଝିଅକୁ ବଢିଆ ଝିଅଟା ଓହୋ ବଳି ତା କଥା ତୁ କଣ ପାଇବୁ କହିଲୁ ସେଇଟାର ତାସ କଳ ଭଲ ତ ସିଏ ଭଲ ତତେ ଖାଲି ତାସ ଖେଳ ପଡିଛି ଆମ କାହ୍ନୁ ଭାଇ କହିବନି କାହ୍ନୁ ଭାଇ ପୌର ଭାଇର କଥା ତୁ ଆମର ସବୁ କ୍ଲିୟର କରିବାକୁ କହିଦେଲୁ चुप कर मुंह कौन है चुप कर ऐसे का ये कौन है मैंने ये सब कुछ जानता कुछ नहीं जानता तू रा ये कान्हू तू तो भाई कोटे झियो देखिछु कि रे ये नहीं कोन ये निशो काई कहू बड़ी आई मु जॉब किसी चाकरी कौन किसी कहू से झिया कर खटा पाटरे बिए अरे बड़ लोक घर में से अरे बंडुआ तार तो बढ़िया हबो हेटी बंडुआ से कन्या राष्ट्र प्रस्तावटा तू कोठु पाइलु बा कोन बाबला तुम सब
सब खोली कहूँ से झील सहित केମିତି कौन सब खोलिक आम कहदेलु कहदेलु यूजलेस कोटिकार मु कोन लेले करते नेक्स्ट କଥା ए कानुआ टिके सुनि जा ए कानुआ मो कथा टिके सुन जा कानुआ सतरे तमे किछि जानि ना अरे नुचिछि ना गोड़ दिटा दुसुछि म अनेल ए जो झियो संगे हाथ धरा धरी फोटो उठैछ ए कन्या नखराटी किए की झियो ए निरुपमा देखे देखे से फोटो देखे अरे बड़ी ये झीलटा तो भारी सुंदरिया ହେଇଛି सुंदरी कोन काकीमा सुंदर अपसरी देख अरे बड़ी आउ काहे के डरे करिबा हम कान्हू जेते बोली ए छोटा को ठीक करिछि ताले बाहागर कामटा में एकाथर के सारी दबा ना कोन कहछ बहु हां मां मु तो सही कथा कहबा पे आस्थिली अच्छा मनुआ तमे झे को देखिछ उगला थरे देखिछि नु पूरा 8 थर अधे देखिछि अरे झियो ना कोन झड़ पूरा तो झड़ भली आइछि छड़ अरे चुप कर कहछि झड़ कई हबो बड़ी है ठीक समय में नाटा मन पड़ुनी आम जीव गिला नछि मन पड़ले कहबी अरे चुप कर कहछि तू कहिलु मनुआ से झीर गां ना ठिकना कहिले आमे सिना कोन करिवो एटा गावा खोटा अब पोस्ट खोटा आउ थाना खोटा आउ त जिला भी खरदा है ए नु तो जानि छी अरे हे ता बापा ना कोन बापा ना भी खोटा जो ना बापा ना फोटा मनुआ देखि मानी देखि पहिले खाली मोर ऊपर गरम होता तते से कथा पचाल मुपड़ पाई परबी तू के आसी से कानोटा चालिबा ताको पचाल सेतावली से झियोटा नाटा मते मोर मन पडु मो मुंड खराब लानी कोन अरे चुप कर कहछि बेसे कथा बात करछि हेटी बहु ता कथा छाड़े जानि छु ना मारे मु आछि गां को जाउछि आ गां फेरले आमे समस्त सांग होई झियो देखिबा को जिबा ना कोन कहछि तू पूरा सकाळ गुरु किछि खाइनो मु दांत बसिनी काकीमा कोन कहिलु तू दांत बसिनु एटी बहु आलो छिडा हिछि कोन झट तू आको पानी फाड़ी देबो मो मणि दांत बसिबो आसुनु आसु